ଆଜ୍ଞା, ଜୀବନରେ ଦୁଃଖ ତ ଆସିବ, ଦୁଃଖ ନିଶ୍ଚୟ ଆସିବ। ସବୁବେଳେ ଦୁଃଖ ତାପରେ ସୁଖ ଏମିତି ଆସିବ। ବେଳେବେଳେ ଦୁଃଖ ଲାଗି ରହିବ, ଯିବନି ସେ ଦୁଃଖ। ତେଣୁକରି ଅତିଟା ଭାବପ୍ରବଣ ହେଇ, ଅତିଟା ଇମୋସନାଲ୍ ହେଇ ତୁମ ଦୁଃଖକୁ କାନ୍ଦିକି କାହା ଆଗରେ ପ୍ରକାଶ କରନ୍ତୁ। କାହିଁକି ନା ଦୁଃଖ କାନ୍ଦିକି ପ୍ରକାଶ କଲେ ତୁମ ଆଖିର ଲୁହ କେହି ପୋଛିବେନି। ତୁମ ଦୁଃଖକୁ ଦେଖିକି ଉପରେ ଉପରେ ଟିକେ କଥା କହିଦେବେ, ଭିତରେ ସେଇଟାକୁ ତୁମ ଦୁର୍ବଳତା ବୋଲି ସେମାନେ ପଏଣ୍ଟ କରିନେବେ ଆଜ୍ଞା। ଯେତେବେଳେ ଦରକାର ପଡ଼ିବ, ସେଇଟାକୁ ପଏଣ୍ଟ କରିକି ତୁମ ପାଖକୁ ଛାଡ଼ିବେ ଯେ ତୁ ଏଇଟା ତୋର ଦୁର୍ବଳତା, ଏଇଟା ତୋର ଦୁଃଖ। ଏଇଟା ତୁମକୁ ପଏଣ୍ଟ କରି କରି ପଚାରିବେ, ବାରମ୍ବାର କହିବେ। ତେଣୁକରି କେବେ ବି ନିଜର ଦୁଃଖ କାନ୍ଦିକିରି କାହା ଆଗରେ ପ୍ରକାଶ କରନ୍ତୁ। ନିଜର ଦୁଃଖକୁ ନିଜେ ନିଜେ କହିଦେଲେ ସେ କିଛି ସୁବିଧା କରିଦେବେନି। ତେଣୁକରି ନିଜର ଦୁଃଖକୁ ନିଜେ ସହିକି, ଉପରକୁ ହସିକି ଆଗକୁ ଆଗେଇ ଚାଲନ୍ତୁ। ଦୁଃଖକୁ ଖାତିର ନ କରି ଆଗକୁ ଆଗେଇ ଚାଲନ୍ତୁ। ଦେଖିବେ, ଦିନ ଥିବ ଦୁଃଖର ଦିନ ଚାଲିଯିବ, ପୁଣି ଆସିଯିବ ଖୁସି। ତେଣୁକରି କେବେ ବି ଦୁଃଖକୁ କାନ୍ଦିକି କାହା ଆଗରେ ଆଜ୍ଞା ପ୍ରକାଶ କରିବେ। ଠିକ୍ କହୁଛି ନା?